ହାଏ, ମୁଁ ଆପଣଙ୍କୁ 2.0 ଓଡ଼ିଶା ଜବ୍ ଆଲର୍ଟରେ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଡାଇରେକ୍ଟ ରିକ୍ରୁଟମେଣ୍ଟ, ଯେଉଁଟାକି ଏୟାରଫୋର୍ସ ତରଫରୁ ରହୁଛି। ଦେଖିପାରୁଥିବେ, ଆପଣଙ୍କର ନୂଆ ନୋଟିସଟେ ଆସିଛି। Air force civilian group C ତରଫରୁ ଭ୍ୟାକେନ୍ସିଟେ ଆସିଛି। ଇଏ ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ରହୁଛି, ଯେଉଁଟାକି ବହୁତ ଭଲ ସୁଯୋଗ। ଓଡ଼ିଶା ପିଲା ସମସ୍ତେ ଆପ୍ଲାଏ କରିପାରିବେ। ତ ଆସନ୍ତୁ ଦେଖିବା ଏହାର କିପରି ଆପଣ ଆପ୍ଲାଏ କରିବେ ଆଉ କ'ଣ କେମିତି ସବୁ ପୋଷ୍ଟ ରହିଛି, ୟାର ଆଡ୍ରେସ୍। ଏହାକୁ ଆପଣ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣ କିପରି ଆପ୍ଲାଏ କରିବେ, ଚାଲନ୍ତୁ ଦେଖିବା। ତ ଆସନ୍ତୁ ଦେଖିବା ଇଏ କେଉଁଥିରେ ଭାକାନ୍ସି କ'ଣ ରହିଛି। ଦେଖିପାରୁଥିବେ, ଅଫିସର କମାଣ୍ଡିଂ ଏଏଫ୍ ଷ୍ଟେସନ ତରଫରୁ ଦୁଇଟି ଭାକାନ୍ସି ରହିଛି, ଯେଉଁଟାକି ୟୁଆର୍ ପାଇଁ ଗୋଟିଏ, ଓବିସି ପାଇଁ ଗୋଟିଏ, ଟୋଟାଲ୍ ଦୁଇଟି ଭାକାନ୍ସି ରହିଛି। ଏବଂ ଦେଖିପାରୁଥିବେ, ଏଠି କମାଣ୍ଡାଣ୍ଟ ଫୋର୍ସ ଏକାଡେମୀ ହାଇଦ୍ରାବାଦ, ହାଇଦ୍ରାବାଦ ତରଫରୁ ତିନୋଟି ଭାକାନ୍ସି ରହିଛି, ଯେଉଁଟାକି ଦେଖିପାରୁଥିବେ, ଆପଣଙ୍କର ୟୁଆର୍ଙ୍କ ପାଇଁ ଦୁଇଟି ରହିଛି ଏବଂ ଇଡବ୍ଲ୍ୟୁଏସ୍ ପାଇଁ ଗୋଟିଏ ଭାକାନ୍ସି ରହିଛି। ତ ବହୁତ ଭଲ ଭାକାନ୍ସି ରହିଛି। ଯେଉଁ ଭାଇମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଆପ୍ଲାଏ କରନ୍ତୁ। ଏହାର ଜାଣି ଦେଖିପାରୁଥିବେ, ଏହାର ଆପଣଙ୍କର ଏଜ୍ ଲିମିଟ୍ ଦେଖିପାରୁଥିବେ, 18ରୁ 25 ରହୁଛି ଏଜ୍ ଲିମିଟ୍। ଯେଉଁ ଭାଇମାନେ ଏହାର ଇଲିଜିବିଲିଟି ରହୁଛନ୍ତି, 18ରୁ 25 ଯେଉଁ ଭାଇମାନଙ୍କୁ ହେଇଯାଇଛି ଅଲରେଡ଼ି, ତ ସେଇ ଭାଇମାନେ ନିହାତି ଆପ୍ଲାଏ କରିବା ଦରକାର। ଏବଂ ଏହାର ଏଜ୍ ଲିମିଟ୍ ଦେଖିପାରୁଥିବେ, ଏଜ୍ ରିଲାକ୍ସେସନ୍, ଯେଉଁଟାକି ଓବିସିଙ୍କ ପାଇଁ 3 ବର୍ଷ ରହୁଛି। ଦେଖିପାରୁଥିବେ, ଓବିସିଙ୍କ ପାଇଁ 3 ବର୍ଷ, ଏସ୍ ସି, ଏସ୍ ଟି ଭାଇମାନଙ୍କ ପାଇଁ ଦେଖିପାରୁଥିବେ 5 ବର୍ଷ ରହିଛି। ସେହିପରି ପିଡବ୍ଲ୍ୟୁ ଡି ଭାଇମାନଙ୍କ ପାଇଁ ରହିଛି 10 ବର୍ଷ। ତ ଏଜ୍ ରିଲାକ୍ସେସନ୍ ସବୁଥିରେ ତ ଅଛି। ଦେଖିପାରୁଥିବେ, ଭଲ ଏଜ୍ ରିଲାକ୍ସେସନ୍ ରହିଛି। ଆଉ କ'ଣ ରହିଛି ଏଥିରେ ଦେଖିପାରୁଥିବେ, ପେ ସ୍କେଲ୍ ଆପଣଙ୍କର ଲେଭେଲ୍ 2ରେ ରହିବ। ଲେଭେଲ୍ 2 ମାନେ ଭଲ ପୋଷ୍ଟ, ଯେଉଁଟାକି 19,000ରୁ 52,000 କେତେ ଗୋଟେ ଥିବ। ଲେଭେଲ୍ 2ର ପେଟା ତ ଏତେ ମୁଁ କ୍ଲିଅର୍ କହିପାରିବିନି, କିନ୍ତୁ ଭଲ ସାଲେରୀ ମଧ୍ୟ ରହିଛି। ଆଉ କ'ଣ କ'ଣ ରହିଛି, ଆପଣ କିପରି ଆପ୍ଲାଏ କରିବେ? ଦେଖିପାରୁଥିବେ, ଆପଣ ଏଥିରେ ଆପଣ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଅଫଲାଇନ୍ ମାଧ୍ୟମରେ ଏଇ ସେଇ ଫର୍ମଟି, ଏଇ ଫର୍ମଟିକୁ ଆପଣ ଡାଉନଲୋଡ଼୍ କରିବେ ଏବଂ କିପରି ଫର୍ମ ଫିଲ୍ଅପ୍ କରିବେ, ତା ପାଇଁ ଗୋଟେ ଭିଡ଼ିଓଟେ ନେଇକି ଆସିବି। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦେଲେ ମୁଁ ସେ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନିହାତି ଆସିବ। ତ ଆସନ୍ତୁ ଦେଖିବା, ଇଏ ସେ ଫର୍ମଟି, ଏହାକୁ ଆପଣ ଡାଉନଲୋଡ଼୍ କରିବେ ଆଉ କିପରି ଆପ୍ଲାଏ କରିବେ, ତା ବିଷୟରେ ମୁଁ ଡିଟେଲ୍ସ ଗୋଟେ ଭିଡ଼ିଓ ନେଇକି ଆସିବି। ତ ଏହାକୁ ମୁଁ ମୋ ଡିସ୍କ୍ରିପସନ୍ ତଳେ ଦେଇଦେଉଛି। ତ ଯେଉଁ ଭାଇମାନେ ଭଲସେ ପଢ଼ିବା ପାଇଁ ଚାହୁଁଛନ୍ତି, ପଢ଼ିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you.